ମକର ଭାଇ, 3 ଦିନ ହେଲାଣି ଧାନ ସୋସାଇଟିରେ ଦେଇସାରିଲିନି, କାହିଁକି ଏଯାଏଁ ସହାୟତା ରାଶି ଆସିନି? କ'ଣ କରିବି କହିଲ? ହଇ ହୋ ଚିନ୍ତାମଣି, ଠିକ୍ ଠାକ୍ ଆକାଉଣ୍ଟ ନମ୍ବର ପଞ୍ଜୀକରଣ କରିଥିଲ ତ? ହଁ ଭାଇ, ଆକାଉଣ୍ଟ ନମ୍ବର ଠିକ୍ ଦେଇଛି, ଟିକେ ଦେଖିଲ। ଆହା ଚିନ୍ତାମଣି, ତମର ତ ଜନଧନ ଆକାଉଣ୍ଟ ଅଛି, ଆଉ ତମେ ତ 30 କୁଇଣ୍ଟାଲ ଧାନ ବିକିଛ, ଟଙ୍କା ଆସିବ କେମିତି? ମକର ଭାଇ, ଏବେ କ'ଣ କରିବି? ଆଉ ଡେରି କାହିଁକି? ଚାଲ ବ୍ୟାଙ୍କକୁ ଯିବା। ଚିନ୍ତାମଣି ବାବୁ, ଏବେ ଚିନ୍ତା ଛାଡ଼ନ୍ତୁ। ଆପଣଙ୍କ ଜନଧନ ଆକାଉଣ୍ଟକୁ ସାଧାରଣ ସଞ୍ଚୟ ଆକାଉଣ୍ଟକୁ ପରିବର୍ତ୍ତନ କରାଯାଇଛି। ଏଣିକି ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। ଏବେ ଆପଣଙ୍କ ଆକାଉଣ୍ଟକୁ ଇ କେୱାଇସି ମାଧ୍ୟମରେ ଆସିଯିବ ସହାୟତା ରାଶି। ବୁଝିଲେ ତ, ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ଅଛି, ତାହାକୁ ସାଧାରଣ ସଞ୍ଚୟ ଆକାଉଣ୍ଟରେ ପରିବର୍ତ୍ତନ ପାଇଁ ବ୍ୟାଙ୍କକୁ ଯାଆନ୍ତୁ। ତାହେଲେ ଆପଣଙ୍କ ଆକାଉଣ୍ଟକୁ ସହଜରେ ଆସିଯିବ ସହାୟତା ରାଶି। ଧ୍ୟାନ ଦିଅନ୍ତୁ, ଧାନ ବିକ୍ରୟରେ କୌଣସି ସମସ୍ୟା ହେଲେ ଦେୟମୁକ୍ତ ନମ୍ବର 1967ରେ ଯୋଗାଯୋଗ କରନ୍ତୁ।